ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିରାମ ମହାପାତ୍ର ଏବଂ ଆଜି ଆପଣମାନଙ୍କ ସାମ୍ନାରେ ମୁଁ ନେଇ ଆସିଛି ଦୁଇଟି କ୍ଷୁଦ୍ର କବିତା ଏବଂ ସେଇ କବିତାର ଶୀର୍ଷକ ହେଉଛି, ପ୍ରଥମଟିର ହେଉଛି କବିତା ଏବଂ ଅନ୍ୟଟିର ହେଉଛି କାହାଣୀ। କବିଙ୍କ ଆଖିରେ କବିତା ଏବଂ କାହାଣୀ କିପରି ହୋଇପାରେ, ସେଇଟାକୁ ଏଇ ଦୁଇଟି କବିତା ଭଲ ଭାବରେ ଦର୍ଶାଇବ। ପ୍ରଥମ ହେଉଛି କବିତା। କବିତା କ'ଣ ହେଇପାରେ? କେବେ ନୀରବତା, କେବେ ବାସ୍ତବତା, ଅସମତା ମଧ୍ୟେ ତୁମେ ତ ସମତା। ମନ ଉଦ୍ୟାନରେ ଲତାଟିଏ ତୁମେ, କେବେ ପୁଣି ଦୁଇ କୂଳକୁ ହିତା। କବି ଭରିଦିଏ ତୁମ ଦେହେ ପ୍ରାଣ, ତୁମେ ସଭିଙ୍କର ପ୍ରିୟ କବିତା। କବିତା ଆପଣ ଜାଣିଲେ, ବର୍ତ୍ତମାନ ଆମେ ଶୁଣିବା ଆଉ ଏକ କ୍ଷୁଦ୍ର କବିତା କାହାଣୀ। ଗାଁ ମନ୍ଦିରର ଘଣ୍ଟନାଦ କେବେ କେବେ ଓମ୍କାର ଧ୍ୱନି, ଅଜା ଆଈଙ୍କର ଝଗଡ଼ା ତୁ କେବେ କେବେ ତାଙ୍କ ଗପମୁଣି। ଗାଳ୍ପିକ ମନର ଭାବନାଟେ ତୁହି, କେବେ ମନର ବେଦନା ପୁଣି। କେବେ ଗାଁ ପାଖ ଆମ୍ବ ତୋଟା ତୁହି, କେବେ ତୁ ଗାଁ ମଶାଣି। କେବେ ଲୋକକଥା, କେବେ କିମ୍ବଦନ୍ତୀ, କେବେ ବାସ୍ତବ ଘଟଣା ପୁଣି। ନାନା ରଙ୍ଗ ତୋର, ନାନା ରୂପ ତୋର, ନାନା ହାବ ଭାବ ଠାଣି। କେମିତି କହିବି ତୋହର କଥା ମୁଁ ପାରୁନାହିଁ ସତେ ଜାଣି। ସର୍ବଜନଙ୍କର ପ୍ରିୟ ଅଟୁ ତୁହି, ତୋହର ନାମ କାହାଣୀ, ତୋହର ନାମ କାହାଣୀ। ଆପଣମାନେ ଶୁଣିଲେ ଦୁଇଟି କ୍ଷୁଦ୍ର କବିତା, କବିତା ଏବଂ କାହାଣୀ। କବିଙ୍କ ଭାବନାରେ କ'ଣ କବିତା ହେଇପାରେ ଏବଂ କ'ଣ କାହାଣୀ ହେଇପାରେ, ସେଇ ବିଷୟରେ ଦୁଇଟି ଥିଲା। ଏ ଦୁଇଟି କବିତା ମୋ ଦ୍ୱାରା ଲିଖିତ ହେଇଛି ଏବଂ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ଯେଉଁମାନେ ବି ଏଇ ଭିଡ଼ିଓକୁ ଦେଖୁଛନ୍ତି ଏବଂ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ହିଁ ମୋର ପ୍ରାର୍ଥନା। ଏବଂ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆମେ ନିଶ୍ଚିତ ଭାବରେ ଏକାନ୍ତ କାମ୍ୟ ଆମର। ଏତିକିରେ ରହିଲି, ନମସ୍କାର।